ଅନେଇଦେଲା ବେଳକୁ ଇଏ ତାର ଲୁଗା ଅବସ୍ଥାରେ ଧରିକି ଧାଇଁଛି ବିଜୟ ଏ ନେବ ନା ଏଇଟା ତୁମ ଗାଁକୁ ନେଇଯା ତୁମ ଘରକୁ ଆମେ ସେଇଠୁ ନେଇଯିବୁ। ମୁଁ ବା କହିଲି ମୁଁ କହିଲି ଯାଉଛନ୍ତି ତାକୁ ନେଇଯିବ ସେ ମୋତେ କହିଲେ ନା ଆଜ୍ଞା ଠାକୁରଙ୍କ ଜିନିଷଟା କିଛି ଅସୁବିଧା ନାହିଁ ତାକୁ ଦେଇଦିଅ ସେ ନେଇଯାଉଛି ମୁଁ ଭାବିଲି ଘର तू एटिया हसुच तू एटी सेठी बृंदान सारे कौटे अच्छा डाक दिव से जीवे देवता